ଜୀବନରେ ଚିନ୍ତାଶୂନ୍ୟ ହୋଇ ଆନନ୍ଦରେ ଜୀଇବାର ମାତ୍ର ଦୁଇଟି ଚାବିକାଠି। ଗୋଟିଏ ହେଲା ଜୀବନ ଏକ ସ୍ୱପ୍ନ ସଦୃଶ, ଦ୍ୱିତୀୟଟି ହେଲା ସେହି ସ୍ୱପ୍ନରେ ଜଣେ ସାକ୍ଷୀ ପରି ଜୀଇଁବା। ସାକ୍ଷୀ ପରି ଜୀଇଁବାର ଅର୍ଥ ହେଲା, ଯେମିତି ତୁମେ ଦେଖିଥିବ କୋର୍ଟ କଚେରୀରେ କୌଣସି ଏକ ମୋକଦ୍ଦମାରେ ବିଚାର ଚାଲିବା ବେଳେ ସାକ୍ଷୀମାନଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରାଯାଇଥାଏ। ସାକ୍ଷୀ ସେହି ଘଟଣାରେ ସମ୍ପୃକ୍ତ ନଥାଏ, କେବଳ ଘଟିଯାଇଥିବା ଘଟଣାକୁ ନିଜ ଆଖିରେ ଦେଖିଥାଏ। ଯେଉଁ ମଣିଷ ସ୍ୱପ୍ନର ସାକ୍ଷୀ ଭାବରେ ଜୀଇଁବା ଆରମ୍ଭ କରିଦେଇଥାଏ, ପର ଜୀବନରେ ତା'ର କ'ଣ ହୋଇଥାଏ ତାହାକୁ ଶବ୍ଦରେ ପ୍ରକାଶ କରାଯାଇ ପାରେନା, କେବଳ କରିକି ତାହାକୁ ଜାଣି ହୁଏ। ସ୍ୱପ୍ନରେ ଜୀଇଁବାର ଅର୍ଥ ହେଲା ଏକ ଜୀବନ କେବଳ ଏକ ରାତ୍ରିର ସ୍ୱପ୍ନ ପରି ସତ ଭଳି ମାଲୁମ ହୋଇଥାଏ, ଅଥଚ ସତ୍ୟ ନୁହେଁ। ଏହି ସ୍ୱପ୍ନରୂପକ ଜୀବନରେ ସାକ୍ଷୀ ଭାବରେ ଜୀଇଁବାର ପ୍ରୟୋଗ କଲେ ତୁମର ଆଉ ମନ୍ଦିରକୁ ଯିବାକୁ ପଡ଼ିବ ନାହିଁ। ଯଦି ସାକ୍ଷୀ ଭାବରେ ଛିଡ଼ା ହୋଇ ଯାଇପାରିଲ, ତେବେ ଏ ଜୀବନ ହିଁ ମନ୍ଦିର ବନିଯାଏ। ପାହାଡ଼ ଉପରକୁ, ହିମାଳୟକୁ ଯିବାର ଚିନ୍ତା ଛାଡ଼ିଦେବେ। ଏ ଜୀବନ ଏହିଠାରେ ହିଁ, ଏହି କ୍ଷଣରେ ହିଁ ତୀର୍ଥ ବନିଯାଏ। ଯେଉଁ ମଣିଷ ଏଠାରେ ସାକ୍ଷୀ ହୋଇ ଯାଇପାରିବ, ଏହିଠାରେ ହିଁ ତୀର୍ଥ ଆରମ୍ଭ ହୋଇଗଲା। ଏକ ନୂଆ ଘଟଣା ଘଟିବା ଆରମ୍ଭ ହୋଇଯାଇଥାଏ। ଆପଣମାନଙ୍କୁ ଏକ ସୁନ୍ଦର କଥାଟିଏ କହିବି, ଦୟାକରି ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସୁକରାତ ନାମକ ଜଣେ ଯୁବକ ଥିଲେ। ତାଙ୍କର ମୃତ୍ୟୁ ପାଇଁ ଘୋଷଣା ହୋଇସାରିଥିଲା। ସୁକରାତ ମୃତ୍ୟୁର ପାଖାପାଖି ତାଙ୍କର ମୃତ୍ୟୁ ପାଇଁ ବିଷ ପ୍ରସ୍ତୁତ ଚାଲିଥାଏ। ତା'ର ବନ୍ଧୁମାନେ କାନ୍ଦୁଥାନ୍ତି। ସୁକରାତ ପଚାରିଲେ, ତୁମେମାନେ କାନ୍ଦୁଛ କାହିଁକି? ବନ୍ଧୁମାନେ କହିଲେ, ତୁ ମରିବାକୁ ଯାଉଛୁ, ଆମେ କାନ୍ଦିବୁନି କ'ଣ ହସିବୁ? ସୁକରାତ କହିଲା, ଯଦି ତୁମ କଥା ଠିକ୍, ତେବେ ମୁଁ ଯେଉଁଦିନ ଜନ୍ମ ହେଲି, ସେହିଦିନଠାରୁ ତୁମର କାନ୍ଦି ନେବାର ଥିଲା। କାହିଁକିନା ଯେବେ ଜନ୍ମ ହେଲି, ସେହି ମୁହୂର୍ତ୍ତରୁ ହିଁ ମୋର ମୃତ୍ୟୁର ଆରମ୍ଭ ହେଲା। ଏତେ ଡେରିରେ କାନ୍ଦିବା ଆରମ୍ଭ କଲ। ଯେବେ କାହାଣୀର ଆରମ୍ଭ ହୁଏ, ସେବେଠାରୁ ହିଁ ଶେଷର ମଧ୍ୟ ଆରମ୍ଭ ହୋଇଥାଏ। ଯେବେ ପରଦା ଉପରେ ସିନେମା ଆରମ୍ଭ ହୋଇଥାଏ, ଜାଣି ରଖ ଏହାର ସମାପ୍ତି ମଧ୍ୟ ଆସିଯିବ। ଆରମ୍ଭ ଭିତରେ ହିଁ ଛପି ରହିଥାଏ ସମାପ୍ତି। ସୁକରାତ କହିଲା, ଯେଉଁଦିନ ମୁଁ ଜନ୍ମଗ୍ରହଣ କରିଥିଲି, ସେହିଦିନ ଜାଣିଥିଲି ଯେ ମୁଁ ଦିନେ ନା ଦିନେ ମରିଯିବି ବୋଲି। ବାସ୍, ତୁମେମାନେ ବି ସେଇଆ ମନେ ରଖ। ଏବେ ତୁମମାନଙ୍କର ଯଦି କାନ୍ଦିବାର ଅଛି, ତେବେ ନିଜ ପାଇଁ କାନ୍ଦିନିଅ। ମୋ ପାଇଁ କାହିଁକି କାନ୍ଦୁଛ, ଯେବେ ମୁଁ ନିଜେ କାନ୍ଦୁନାହିଁ? ସୁକରାତ ଶଯ୍ୟା ଉପରୁ ଉଠି ବିଷ ପ୍ରସ୍ତୁତ କଲାବାଲାକୁ କହିଲା, ମୋତେ ଠିକ୍ 4ଟା ବେଳକୁ ଜହର ପିଆଇବା ପାଇଁ ଆଦେଶ ଅଛି। ଶୀଘ୍ର ଶୀଘ୍ର ପ୍ରସ୍ତୁତ କର। ସମୟ ପାଖାପାଖି ହୋଇଗଲାଣି। ଜହର ପ୍ରସ୍ତୁତକର୍ତ୍ତା କହିଲା, ମୁଁ ରାଜାଙ୍କ ଆଦେଶରେ ବହୁତ ଲୋକଙ୍କୁ ବିଷ ପ୍ରସ୍ତୁତ କରି ପିଆଇଛି, ହେଲେ ତୁମ ଭଳି ଏକ ପାଗଳ ମଣିଷ କେବେ ଦେଖିନାହିଁ। ମଣିଷ ଚାହେଁ କେମିତି ଆଉ କିଛି ଦିନ ବଞ୍ଚିଯାଇ ପାରନ୍ତା, ଅଥଚ ତୁମେ ଚାହୁଁଛ ଶୀଘ୍ର ମରିଯିବାକୁ। ଆଶ୍ଚର୍ଯ୍ୟ କଥା। ସୁକରାତ କହିଲା, ଜଲ୍ଦି କିଛି ନୁହେଁ। ଜୀବନର ସ୍ୱପ୍ନ ବହୁତ ଦେଖିନେଲି, ଏବେ ମୃତ୍ୟୁର ନୂଆ କାହାଣୀ ଦେଖିବାକୁ ଚାହେଁ। ସୁକରାତକୁ ଜହର ପିଆଇ ଦିଆଗଲା। ସେ ଏପରି ବିଷ ପିଉଥିଲା, ସତେ ଯେମିତି ଆଉ କୌଣସି ମଣିଷକୁ ଦିଆଯାଉଛି, ତାକୁ ନୁହେଁ। ବିଷ ପିଉଥାଏ, କଥାବାର୍ତ୍ତା ମଧ୍ୟ କରୁଥାଏ। ମୋ ପାଦତଳ ସୁକରାତ କହିଲା, ମୋ ପାଦତଳ ଥଣ୍ଡା ହୋଇଯାଉଛି। ବନ୍ଧୁମାନେ କହିଲେ, ପାଦ ଥଣ୍ଡା ହୋଇଯାଉଛି ନା ତୁ ଥଣ୍ଡା ହୋଇଯାଉଛୁ? ସୁକରାତ କହିଲା, ମୁଁ କେମିତି ଥଣ୍ଡା ହେବି? ମୁଁ ଜାଣିପାରୁଛି ମୋ ପାଦ ଥଣ୍ଡା ହେଉଛି ବୋଲି। ଏଇଆ ଅଛି ଯାହା ବିଷ ପିଇବା ପୂର୍ବରୁ ଥିଲି। ହଁ, ମୋତେ ଲାଗୁଛି ମୋ ହାତ ପାଦ ଥଣ୍ଡା ହେବାରେ ଲାଗୁଛି। ହାତପାଦବାଲା କାହାଣୀ ଶେଷ ହେବାର ଲାଗୁଛି। ହୁଏତ ଏହାପରେ ଆଉ କୌଣସି ନୂଆ କାହାଣୀ ଆରମ୍ଭ ହେବ। ମୁଁ କିନ୍ତୁ ସେଇଆ ଅଛି। ମୁଁ ଏବେ ବି ଦେଖୁଛି। ଜୀବନସାରା ଯିଏ ଦେଖୁଥିଲା, ସେ ମୃତ୍ୟୁକୁ ମଧ୍ୟ ଏବେ ଦେଖୁଛି। ଆଉ ଯିଏ ମୃତ୍ୟୁକୁ ଦେଖିପାରେ, ତା'ର ମୃତ୍ୟୁ କିପରି ହୋଇପାରିବ? ଯିଏ ସାକ୍ଷୀ ଭାବକୁ ସାଧି ନେଲା, ସେ ଅମୃତକୁ ଉପଲବ୍ଧି କରିନେଲା। ସ୍ୱାମୀରାମ ଥରେ ଗୋଟିଏ ଗାଁକୁ ଯାଇଥିଲେ। ଭୁଲରେ ଏକ ଗାତ ଭିତରେ ଗଳି ପଡ଼ିଲେ। ସେ କହିଲେ, ଖୁବ୍ ବଢ଼ିଆ ହେଲା ଦେଖିକି ରାମ, ତୁ ଏମିତି ଗାତରେ ଗଳୁଥିବୁ। ପାଖରେ ଥିବା ଅନ୍ୟ ଲୋକମାନେ କହିଲେ, ଆପଣ କାହା କଥା କହୁଛନ୍ତି? ଏହା ଶୁଣି ସେ କହିଲା, ମୁଁ ସେହି ରାମ ବାବଦରେ କହୁଥିଲି। ଅନ୍ୟମାନେ ପଚାରିଲେ, ତାହେଲେ ଆପଣ ପୁଣି କିଏ? ଏହା ଶୁଣି ସ୍ୱାମୀରାମ କହିଲେ, ମୁଁ ତ କେବଳ ଜଣେ ଦେଖିବା ବାଲା। ଏଠି ତ ରାମ ଉପରେ କେବଳ କାହାଣୀ ଚାଲିଛି। ମୁଁ କେବଳ ତାକୁ ଦେଖୁଛି। ରାମର ଜୀବନ ଆମେମାନେ ଯାହା କେବଳ ଦେଖୁଛନ୍ତି। ଏ ଯେଉଁ ଦେଖିବାର କଥା, ଏ ଯେଉଁ ଦେଖିବାର କଳା, ଏହା ଧର୍ମର ସାରଭୂତ ରହସ୍ୟ। ଜୀବନକୁ ଦେଖ ଏକ ସାକ୍ଷୀ ହୋଇ, ଏବଂ ତାପରେ ଏକ ନୂଆ ଜୀବନର ପ୍ରାରମ୍ଭ ହେବ।
ଏହି ନୂତନ ପ୍ରାରମ୍ଭ ହିଁ ସତ୍ୟ ଉପରେ ପର୍ଯ୍ୟବେସିତ, ସେହି ସତ୍ୟ ଯାହାର କେବେ ଜନ୍ମ ନାହିଁ କି ଯାହାର କେବେ ମୃତ୍ୟୁ ମଧ୍ୟ ନାହିଁ, ସେହି ସତ୍ୟ ଯାହା ସ୍ୱପ୍ନ ମଧ୍ୟ ନୁହେଁ। କିନ୍ତୁ ଆମେ ଯଦି ସ୍ୱପ୍ନରେ ଏବଂ କାହାଣୀରେ ହଜିଯିବା ତେବେ ହୁଏତ ସେହି ସତ୍ୟକୁ କେବେ ବି ଆମେ ଜାଣିପାରିବା ନାହିଁ। ବହୁତ କମ୍ ସୌଭାଗ୍ୟଶାଳୀ ଲୋକ ଅଛନ୍ତି ଯେଉଁମାନେ ଜୀବନର ସତ୍ୟକୁ ଜାଣିପାରନ୍ତି ନାହିଁ, ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ ସତ୍ୟକୁ ଜାଣିପାରନ୍ତି। ଅଧିକାଂଶ ଲୋକେ ଜୀବନର ସ୍ୱପ୍ନରେ ହିଁ ଜିଅନ୍ତି ଏବଂ ସମାପ୍ତ ହୋଇଯାଆନ୍ତି। ଜାଗି ଉଠିବା ଦରକାର, ଯଦ୍ୱାରା ସତ୍ୟ ଉପଲବ୍ଧ ହୋଇପାରିବ, ଏବଂ କାହାଣୀରୁ, ନାଟକରୁ, ଅଭିନୟରୁ ଜାଗି ଉଠିବା ଦରକାର, ଯାହାଦ୍ୱାରା ତାକୁ ଜାଣି ନେଇ ହେବ ଯାହା ଅଭିନୟ ନୁହେଁ, ତାରି ନାମ ହିଁ ପରମାତ୍ମା। ତାକୁ ସତ୍ୟ କହିପାରିବାର କିମ୍ବା ଅନ୍ୟ କୌଣସି ନାମ ଦେଇପାରିବା। ତୁମେ ହୁଏତ ତାକୁ ସତ୍ୟ କହିପାର କିମ୍ବା ଅନ୍ୟ କୌଣସି ନାମ ଦେଇପାର, କିନ୍ତୁ ତାକୁ ଜାଣିନେବାରେ ହିଁ ମଣିଷ ମୁକ୍ତ ହୋଇଯାଏ। କାହିଁକି ନା ସମସ୍ତ ବନ୍ଧନ ସ୍ୱପ୍ନର ବନ୍ଧନ ଅଟେ। କୌଣସି ବନ୍ଧନ ସଚ୍ଚା ବନ୍ଧନ ନୁହେଁ। ସବୁ ବନ୍ଧନ ହିଁ ସ୍ୱପ୍ନ ଅଟେ। ସ୍ୱପ୍ନ ଭାଙ୍ଗିଲେ ହିଁ ସାମ୍ନା ସତ୍ୟର ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।